ଅଛି ନୂଆ ବଜାର। କାହିଁକିନା ଏଠି ଏତେ ଜାମ୍ ଭିତରେ ମୁଁ ମୋବାଇଲଟାକୁ ଠିକ୍ ସେ ଧରିପାରୁନି, ତ ସେଥିପାଇଁ ଯେତିକି ଯାହା ହେବ ମୁଁ ବି ଦେଖିବି, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ବି ଦେଖିବେ। ଆଉ ଯେଉଁମାନେ ଭଦ୍ରକରୁ ବିଲଙ୍ଗ କରୁଛନ୍ତି ସୋ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ସାଉଣ୍ଡ ବି ବହୁତ ହେଉଛି, ମୋତେ ଭଲସେ କିଛି ଶୁଭୁ ନାହିଁ। ମୁଁ ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରନ୍ତୁ।
देखिए महाप्रभु गोटे लाइक शेयर कमेंट करते